ନମସ୍କାର, ମୁଁ ସୁଭଦ୍ରା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ କୁକିଂକୁ। ଆଜି ମୁଁ ଆପଣମାନଙ୍କ ସହିତ କ୍ଷୀର ପୋଡ଼ ପିଠାର ରେସିପି ସେୟାର କରିବି, ଆଉ ଏ କ୍ଷୀର ପୋଡ଼ ପିଠା ବ୍ରହ୍ମପୁରର ଗୋଟେ ଫେମସ୍ ପିଠା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କ୍ଷୀର ପୋଡ଼ ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ ମେଜରିଂ କପ୍ରେ 1 କପ୍ ମୁଁ ଏଠି ବାସୁମତୀ ଚାଉଳ ନେଇଛି। ଆପଣ ଚାହିଁଲେ ଅରୁଆ ଚାଉଳ ବି ନେଇପାରିବେ। ଏବେ ମୁଁ ସେ ଚାଉଳରେ ପାଣିକୁ ପକାଇ ନେଉଛି। ତାପରେ ମୁଁ ତାକୁ 3ରୁ 4 ଘଣ୍ଟା ଭଲ ଭାବରେ ବତୁରେଇ ନେବି। ଚାଉଳକୁ ମୁଁ ଏଠି 3ରୁ 4 ଘଣ୍ଟା ବତୁରେଇବା ପରେ ତାକୁ ଭଲ ଭାବରେ ଧୋଇ ନେଇଛି, ଆଉ ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ରଖି ନେଉଛି। ଏବେ ମୁଁ ସେଇ ଚାଉଳରେ ଯେଉଁ ମେଜରିଂ କପ୍ରେ ମୁଁ ଚାଉଳ ନେଇଥିଲି, ସେ ମେଜରିଂ କପ୍ରେ ହାଫ୍ କପ୍ ମୁଁ ଏଠି ପାଣିକୁ ଆଡ଼୍ କରୁଛି। ଏବେ ମୁଁ ସେଇ ଚାଉଳକୁ ଭଲ ଭାବରେ ବ୍ଲେଣ୍ଡ କରିନେବି ଆଉ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ଦେଖନ୍ତୁ, ମୁଁ ଏଠି ଚାଉଳକୁ ଭଲ ଭାବରେ ବ୍ଲେଣ୍ଡ କରି ନେଇଛି ଆଉ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ଲୁଣକୁ ଆଡ଼୍ କରି ନେଉଛି, ଆଉ ତାକୁ ମୁଁ ଚାଉଳର ବେଟର ସହିତ ଭଲ ଭାବରେ ମିକ୍ସ କରି ନେଉଛି। ଦେଖନ୍ତୁ, ଏଇଠି ଚାଉଳର ବେଟରର କନସିଷ୍ଟେନ୍ସି ଏମିତି ହିଁ ରହିବ। ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇକୁ ବସେଇ ନେଇଛି। ଏବେ ମୁଁ ସେ କଡ଼େଇରେ 1 ଲିଟର କ୍ଷୀରକୁ ପକେଇଛି। ମୁଁ ଏଇଠି ଅଳ୍ପ କିଛି କୋରା ନଡ଼ିଆ, ଅଳ୍ପ କିଛି କଟା ନଡ଼ିଆ ଆଉ ଅଳ୍ପ କିଛି ମୁଁ ବାଦାମ ଆଉ କାଜୁକୁ ଘିଅରେ ଟିକେ ଭାଜି ନେଇଛି, ଆଉ ଅଳ୍ପ କିଛି ଗୁଜୁରାତି ଗୁଣ୍ଡ ନେଇଛି। ମୁଁ ଏଇଠି ଯେଉଁ ମେଜରିଂ କପ୍ରେ ଚାଉଳ ନେଇଥିଲି, ସେ ମେଜରିଂ କପ୍ରେ ହାଫ୍ କପ୍ ଚିନି ନେଇଛି। ଏବେ ମୁଁ କ୍ଷୀରକୁ ଟିକେ ଗୋଳେଇ ନେଉଛି। ଏବେ ଆମେ ସେ କ୍ଷୀରରେ ଗୁଜୁରାତି ଗୁଣ୍ଡକୁ ପକେଇ ନେବା। ଏବେ ଆମେ ସେଥିରେ ଚିନିକୁ ପକେଇ ନେବା। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସେଥିରେ ନଡ଼ିଆ କୋରାକୁ ପକେଇ ନେବା। ଏବେ ଆମେ ସେଥିରେ କାଟିକି ରଖିଥିବା ନଡ଼ିଆକୁ ପକେଇ ନେବା। ଏବେ ଆମେ ସେଥିରେ ଭାଜିକି ରଖିଥିବା କାଜୁ ଆଉ ବାଦାମକୁ ପକେଇ ନେବା। ଆପଣ ଚାହିଁଲେ କିସମିସ୍ ବି ପକେଇ ପାରିବେ। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସେଥିରେ ଚାଉଳର ବେଟରକୁ ପକେଇବା। ଅଳ୍ପ ଅଳ୍ପ କରିକି ସେଥିରେ ଆପଣ ଚାଉଳର ବେଟରକୁ ପକେଇବେ, ଜମା ବି ଏକା ସାଙ୍ଗରେ ପକେଇବେନି। ଅଳ୍ପ ଅଳ୍ପ କରିକି ଚାଉଳର ବେଟର ପକେଇକି ତାକୁ ଭଲ ଭାବରେ ଆମେ ଗୋଳେଇ ନେଉଥିବା। ଯେହେତୁ ମୁଁ ଏଇଠି ଚାଉଳର ବେଟରରେ ଲୁଣକୁ ଆଡ଼୍ କରିଛି, ସେଥିପାଇଁ ମୁଁ ଆଉ କ୍ଷୀରରେ ଲୁଣକୁ ଆଡ଼୍ କରିନି। କ୍ଷୀରରେ ଚାଉଳର ବେଟରକୁ ପକେଇକି ଆପଣ ତାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳଉଥିବେ, ନହେଲେ ସେଇଟା ଭଲ ଭାବରେ ହେଇନଥାଏ। ସେଥିପାଇଁ ତାକୁ ଆପଣ କଣ୍ଟିନ୍ୟୁଅସଲି ଏମିତି ଗୋଳଉଥିବେ। ଆପଣ ଏଇଠି ଟୋଟାଲି ଲୋ ଫ୍ଲେମ୍ରେ ହିଁ ତାକୁ ଗୋଳେଇବେ, ଜମା ବି ହାଇ ଫ୍ଲେମ୍ ଦେବେନି। ଦେଖନ୍ତୁ, ମୁଁ ଏଇଠି କଣ୍ଟିନ୍ୟୁଅସଲି ଚାଉଳର ବେଟରକୁ କ୍ଷୀର ସହିତ ଗୋଳେଇଲା ପରେ ଚାଉଳର ବେଟର କେମିତି ଟିକେ ବହଳିଆ ହେଇଗଲାଣି। ଏବେ ମୁଁ ସେଥିରେ 1 ଟିସ୍ପୁନ୍ ଗୁଆ ଘିଅକୁ ପକାଇ ନେଉଛି ଆଉ ତାକୁ ମୁଁ ସେଥିରେ ଭଲ ଭାବରେ ମିକ୍ସ କରି ନେଉଛି। ଗୁଆ ଘିଅ ପକାଇବା ଦ୍ୱାରା ପିଠାରେ ବହୁତ ହି ଭଲ ବାସ୍ନା ଆସିଥାଏ। ଏବେ ମୁଁ ଏଇଠି ଗୋଟେ ପ୍ୟାନ୍ ନେଇଛି, ନନଷ୍ଟିକ୍ ପ୍ୟାନ୍ ନେଇଛି ଆଉ ସେଥିରେ ଏବେ ମୁଁ ଘିଅକୁ ଗୋଟେ ବ୍ରସ୍ ସାହାଯ୍ୟରେ ସ୍ପ୍ରେଡ୍ କରି ନେଉଛି, ଯାହାଦ୍ୱାରା କି ଆମର ପିଠା ଭଲ ଭାବରେ ବାହାରି ଆସିବ ଯେତେବେଳେ ଆମେ ପିଠା ବନେଇ ସାରିବା। ଆପଣ ଚାହିଁଲେ ଗୋଟେ ମୋଟା ବେସ୍ ବାଲା କଡ଼େଇ ବି ୟୁଜ୍ କରିପାରିବେ। ଏବେ ମୁଁ ସେଥିରେ ଚାଉଳର ଜନ୍ତୁଣୀକୁ ପକାଇ ନେଉଛି। ଚାଉଳର ଜନ୍ତୁଣୀ ଆପଣ ବନେଇ ସାରିଲା ପରେ ତାକୁ 5 ମିନିଟ୍ ଟିକେ ରଖିନେବେ। ତାପରେ ତାକୁ ଆପଣ ପ୍ୟାନ୍ରେ ରଖିବେ। ବିଲକୁଲ ବି ଥଣ୍ଡା କରିକି ଜନ୍ତୁଣୀକୁ ପ୍ୟାନ୍ରେ ପକାଇବେନି, ଟିକେ ଟିକେ ଗରମ ଥିବ ସେତେବେଳେ ଆପଣ ତାକୁ ପକାଇବେ। ଏବେ ମୁଁ ହାତରେ ଅଳ୍ପ ଟିକେ ପାଣିକୁ ଲଗେଇକି ସେ ଚାଉଳ ଜନ୍ତୁଣୀକୁ ଭଲ ଭାବରେ ସମାନ କରି ନେଉଛି। ଏବେ ମୁଁ ସେଥିରେ ଗୋଟେ ବ୍ରସ୍ ସାହାଯ୍ୟରେ ଗୁଆ ଘିଅକୁ ସ୍ପ୍ରେଡ୍ କରି ନେଉଛି। ଏବେ ମୁଁ ତାକୁ ଲୋ ଫ୍ଲେମ୍ରେ ଗ୍ୟାସ୍ରେ ବସେଇ ନେଇଛି ଆଉ ତାକୁ ତା ଉପରେ ଗୋଟେ ଢାଙ୍କୁଣୀକୁ ଘୋଡ଼େଇ ନେଇଛି। ତାକୁ ଏବେ ମୁଁ 40 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ବସେଇ ନେଇଛି। 40 ମିନିଟ୍ ପରେ ମୁଁ ତାକୁ ଢାଙ୍କୁଣୀ ଖୋଲି ନେଇଛି। ଦେଖନ୍ତୁ, ମୁଁ ଏବେ ତାକୁ ଟିକେ କାଢ଼ିକି ଦେଖେଇ ନେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏବେ ଆମର କ୍ଷୀର ପୋଡ଼ ପିଠାର ଗୋଟେ ସାଇଡ଼୍ ପୁରାପୁରି ହେଇସାରିଲାଣି। ଏବେ ଆମେ କ୍ଷୀର ପୋଡ଼ ପିଠାର କୁ ସାଇଡ଼୍ରୁ ଏମିତି ଭଲ ଭାବରେ ବାହାର କରିନେବା। ଏବେ ମୁଁ କ୍ଷୀର ପୋଡ଼ ପିଠାର ସାଇଡ଼୍ରୁ ଏମିତି ବାହାର କରି ନେଉଛି, ଯାହାଦ୍ୱାରା କି ତାର ଭଲ ଭାବରେ ବାହାରିଯିବ। ଏବେ ମୁଁ ସେଥିରେ ଗୋଟେ ପ୍ଲେଟ୍ ରଖି ନେଇଛି ଆଉ ଏବେ ମୁଁ ତାକୁ ଏମିତି ଓଲଟେଇ ନେଉଛି, ଯାହାଦ୍ୱାରା କି କ୍ଷୀର ପୋଡ଼ ପିଠାଟି ଭଲ ଭାବରେ ବାହାରିଯିବ। ଏବେ ଆମେ ତାର ଆରପଟ ସାଇଡ଼୍କୁ ବି ଏମିତି ଭଲ ଭାବରେ ଗ୍ୟାସ୍ରେ ବସେଇ ନେବା। ଏବେ ମୁଁ ସେମ୍ ପ୍ୟାନ୍ରେ ତାର ଆର ସାଇଡ଼୍କୁ ବି ବସେଇ ନେଇଛି। ଏବେ ମୁଁ ତାକୁ ଲୋ ଫ୍ଲେମ୍ରେ 10 ମିନିଟ୍ ଯାଏଁ ଢାଙ୍କୁଣୀ ଦେଇକି ବସେଇ ନେଉଛି। ତାର ଆରପଟ ସାଇଡ଼୍ ବନେଇବା ପାଇଁ ବହୁତ ହି କମ୍ ଟାଇମ୍ ଲାଗିଥାଏ। ଏବେ ମୁଁ 10 ମିନିଟ୍ ପରେ ଢାଙ୍କୁଣୀଟି ଖୋଲି ନେଇଛି। ଏବେ ଆମେ ତାକୁ ଥଣ୍ଡା କରିକି ବାହାର କରିବା। ଯେହେତୁ ଏଇ ପିଠାଟି ବହୁତ ହି ସଫ୍ଟ ହେଇଥାଏ, ତ ଆପଣ ତାକୁ ବହୁତ କେୟାରଫୁଲି ଭାବରେ କାଢ଼ିବେ। ମୁଁ ତାକୁ ଏବେ ଥଣ୍ଡା କରିକି ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ପିଠାକୁ ଆପଣ ସବୁବେଳେ ଥଣ୍ଡା କରିକି କାଟିବେ। ମୁଁ ଏଇଠି ପିଠାକୁ ଥଣ୍ଡା କରିକି ଗୋଟେ ଛୁରୀ ସାହାଯ୍ୟରେ କାଟିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି କ୍ଷୀର ପୋଡ଼ ପିଠା କେତେ ସଫ୍ଟ ହେଇଛି ଆଉ ପାଟିରେ ବି ବହୁତ ଜଲ୍ଦି ମିଳେଇ ଯିବ। ଆପଣ ବି ନିଶ୍ଚିତ ଭାବରେ ଏଇ କ୍ଷୀର ପୋଡ଼ ପିଠାଟି ଘରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ନିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thank you.